ବିଗତ 2 ବର୍ଷ ଧରି କୋଭିଡ୍ କଟକଣା ଭିତରେ ଅନେକ ପର୍ଯ୍ୟଟନସ୍ଥଳୀ ଆଉ ଦର୍ଶନୀୟ ସ୍ଥଳୀକୁ ବନ୍ଦ କରାଯାଇଥିଲା। ତ ନିହାତି ଭାବରେ କୋରାପୁଟ ଜୟପୁର ଅଞ୍ଚଳରେ ରହିଥିବା ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଗୁପ୍ତେଶ୍ୱରଙ୍କ ମନ୍ଦିର ମଧ୍ୟ ବିଗତ 2 ବର୍ଷ ହେଲା ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଅନେକ ଭକ୍ତ ଏଠି ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି ଆଉ ନିରାଶ ହୋଇ ମଧ୍ୟ ଫେରୁଛନ୍ତି, କାହିଁକି କେଉଁଠି ନା କେଉଁଠି ପ୍ରଶାସନର କଟକଣା ଏବେ ବି ଲାଗି ରହିଛି। ତ ନିହାତି ଭାବରେ ଏଠି ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ପୀଠରେ ଅଛୁ, ଆପଣଙ୍କୁ ଗୁପ୍ତେଶ୍ୱର ମନ୍ଦିରର ଦୃଶ୍ୟ ଦେଖାଇବାକୁ ଚାହିଁବୁ। ମନ୍ଦିର ଅଛି କିନ୍ତୁ ଏବେ ଭକ୍ତ ନାହାନ୍ତି, ମନ୍ଦିର ପ୍ରାଙ୍ଗଣ ପୁରା ଖାଁ ଖାଁ ପଡ଼ିଛି। ଆଉ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କି ବିଗତ 2 ବର୍ଷ ପୂର୍ବରୁ ଗୁପ୍ତେଶ୍ୱରଙ୍କ ଠାକୁରଙ୍କର ଭଗବାନଙ୍କର ଦର୍ଶନ କେଉଁଭଳି ରହୁଥିଲା ଆଉ ବର୍ତ୍ତମାନ ସ୍ଥିତିରେ ଠାକୁରଙ୍କ ଦର୍ଶନ କେମିତି ରହିଛି, କ'ଣ କହିବେ ଭାଇ? ଆପଣ ସ୍ଥାନୀୟ ଅଞ୍ଚଳର ସବୁବେଳେ ଗୁପ୍ତେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିଲେ, ତ ବିଗତ 2 ବର୍ଷ କୋଭିଡ୍ କଟକଣା ପୂର୍ବରୁ କେମିତି ଦର୍ଶନର ସ୍ଥିତି ଥିଲା, ବର୍ତ୍ତମାନର ମାହୋଲ କେମିତି ରହିଛି? ବର୍ତ୍ତମାନ ମାହୋଲ ତ ପୁରା ଖାଁ ଖାଁ, ମାନେ ବହୁତ, ମାନେ ଏଇଟା ହେଉଛି ଇଣ୍ଡିଆ ଲେଭେଲର, ଏଇଟା ହେଉଛି ଆମର ଭାରତ ରାଷ୍ଟ୍ର, ଭାରତ ଯେଉଁ ଅଛି ହିନ୍ଦୁତ୍ୱର, ହିନ୍ଦୁତ୍ୱର ଏଇଟା ଗୋଟେ ଆମର ଗୁପ୍ତେଶ୍ୱର ହେଉଛି। ଆମେ ଯେମିତି ପୁରୀରେ ଦେଖନ୍ତୁ, ପୁରୀରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଲା, ସେଇଠି ସବୁ ଖୋଲା ହୋଇଗଲା, ସବୁ ମାନେ ସେଇଠି ହେଲା। ଦେଖନ୍ତୁ ଏତେ ବଡ଼ ଆମର ଭାରତ ଭିତରେ ଏତେ ଗୁପ୍ତେଶ୍ୱରଟା ଖୋଲା ହୋଇନି, ସେଥି ସକାଶେ ଆମେ ପଦାରେ ଆମେ ଆସି ପ୍ରସାଦ ସାରିଙ୍କ ଠାକୁରଙ୍କୁ ଦର୍ଶନ କରି ଆମେ ଯାଉଛୁ, ଏତିକି ଆମର ସୌଭାଗ୍ୟ। ପ୍ରତ୍ୟେକ ବର୍ଷ ଯେତେବେଳେ ଶ୍ରାବଣ ମାସ ଆସେ ସେତେବେଳେ ହଜାର ହଜାର କାଉଡ଼ିଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ବର୍ଷ ଏଠି ଭକ୍ତ ତ ଛାଡ଼ନ୍ତୁ, କାଉଡ଼ିଙ୍କର ମଧ୍ୟ ଦେଖା ନାହିଁ। କ'ଣ କରିବା, ଦୁଃଖର ବାଜିଆ, ଏଇଟା ଭଗବାନଙ୍କର ଉପରେ ସେ ଠାକୁର ହିଁ ସବୁକିଛି, ଆଉ କ'ଣ କହିବା ତାଙ୍କ ଉପରେ। ସ୍ୱାଭାବିକ ଭାବେ ଅଞ୍ଚଳର ଆପଣ ସ୍ଥାୟୀ ବାସିନ୍ଦା ହୋଇକି ମଧ୍ୟ ଠାକୁରଙ୍କ ଦର୍ଶନ ପାଉନଥିବେ, ଦୁଃଖ ତ ଲାଗୁଛି? ଦୁଃଖ ତ ଲାଗୁଛି, ସେଥି ସକାଶେ ତ ଆମେ ପ୍ରଶାସନକୁ କହୁଛୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ପ୍ରଶାସନ କରିବେ, ଯାହା କୋଭିଡ଼। ଆଉ ତା'ପରେ ଭକ୍ତମାନଙ୍କର ଯେଉଁଭଳି ମନରେ ଉତ୍ସାହ ରହିଛି ମନ୍ଦିର ଖୋଲିବା ଆଉ ଦର୍ଶନ କରିବା ନିହାତି ଆବଶ୍ୟକତା ରହିପଡ଼ୁଛି, ତ ପ୍ରଶାସନ କଟକଣାକୁ ମଧ୍ୟରେ ରଖିକି ଦର୍ଶନକୁ ଯେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ କିଛି ନା କିଛି ସମୟରେ କିଛି ନା କିଛି ଉପାୟରେ ସେମାନଙ୍କୁ ଦର୍ଶନ କରିବାର ଆବଶ୍ୟକତା ନିହାତି ଭାବେ ରହିଛି। ଆପ୍ ଲୋକ କାହିଁ ସେ ଆଏ ହେ? हम लोग छत्तीसगढ़ रायपुर से आए हैं जी। हाँ, मेरा नाम ईश्वर अग्रवाल है। हाँ। मैं परिवार के साथ आया हूँ। हर 2-3 साल में हम लोग गुप्तेश्वर भगवान के दर्शन करने और अपना मनोती मांगने आते हैं। हमारा परिवार का और मेरे और भी परिवार का भगवान गुप्तेश्वर के ऊपर बहुत आस्था है और विश्वास है। ये विश्व प्रसिद्ध ज्योतिर्लिंग है। हम लोग 25-30 साल पहले आए थे, यहाँ पर कुछ भी नहीं बना था और हम बाबा से मांग के गए, हमारा सब कुछ किया बाबा ने, हमारा सर्वसंपन्न कर दिया हर क्षेत्र में, राजनीति में, आर्थिक में, सब चीज़ में। और बाबा का मेरा इतना आस्था हो गया है कि माँ बाबा की सीढ़ी के ऊपर चढ़ के भी अगर बाबा दर्शन नहीं देंगे तो मेरे आत्मा से बाबा मेरे को दर्शन देंगे। कितना साल से आप लोग बाबा का दर्शन के लिए छत्तीसगढ़ आ रहे हैं? 35 साल हो गया जी, लगातार। हाँ, 35 साल। वो लड़का जो मेरा है उसको मैं मांग के गया था, वो लड़का, एक लड़का हुआ, 4 लड़की है मेरा। हाँ जी, आपने जब कुछ मन में रखा था कि अगर लड़का होगा तो आप फिर भगवान जी का दर्शन करेंगे? हाँ, लड़का हुआ, आया था, लाया था बाबा के पास और मुंडन करवाए और वो लड़का के, बस अब लड़का के यहाँ और लड़का मांगने आए हैं। अभी कोविड के वजह से तकरीबन दो साल हो गए, अभी बाबा का दर्शन सही तरीके से नहीं हो रहा है, तो अभी तो दुख तो लग रहा होगा। बिल्कुल लग रहा है जी। हम लोगों को यहाँ बाबा का ये कांवड़ यात्रा आता था और यहाँ मतलब प्रशासन का इतना कड़ाई हो गया है हर जगह, हमारा रायपुर में भी थोड़ा बहुत जगन्नाथ का प्रभु का यात्रा निकला और ये विश्व प्रसिद्ध ज्योतिर्लिंग होने के बावजूद भी यहाँ का प्रशासन, पब्लिक का जो आस्था है उसको एकदम, पब्लिक यहाँ पर आके चले जा रहे हैं भगवान का बिना दर्शन। वर्तमान किसी काउड़िया भी आम पाखे अच्छा, से मैंने आलोचना करवा कि ठाकुरों पाखे आसिक आज से पा ढाई एत कटकणा भितर, तो जरा कमी रही भाई कौटू आसते आप? ସଲପର ଆସିଥିଲୁ। ଆଚ୍ଛା, କେଉଁଠୁ ପାଣି ଧରିଲୁ? ସଲପର ଧରିଲୁ। ସଲପର ଧରିଲେ କେତେ ବାଟ ପାଖାପାଖି ଚାଲିଛ? ଆମେ ଗୋଟେ 50 କିଲୋମିଟର ଚାଲିଛୁ। 50 କିଲୋମିଟର କେତେବେଳୁ ବାହାରିଲେ? ଆମେ କାଲି ସକାଳ ପାହାନ୍ତି ସକାଳ। ଆଚ୍ଛା, ପହଞ୍ଚିଲେ କେତେବେଳେ? ଏରେ ପହଞ୍ଚିଲୁ। ଦର୍ଶନ ଠିକ୍ଠାକ୍ ହେଲା? ନାହିଁ ନାହିଁ, ଏବେ ତ କରିବୁ। ନିହାତି ଭାବରେ ଆପଣ କେଉଁଠୁ ବାହାରିଛନ୍ତି? ସେଇଠୁ ସେମ୍, ସଲପର ହିଁ। ସଲପର ହିଁ ରହିଥିଲା ଯାତ୍ରା ସମୟଟା ଆପଣଙ୍କ ଥିଲା? ଆଜ୍ଞା, ବହୁତ ହି ଆଉ ରୋଡ୍ ଫୋଡ୍ ତ ଏମିତିରେ ବି ଭଲ ନାହିଁ, ଯାତ୍ରା ପାଇଁ ସୁବିଧା ମିଶା ନାହିଁ, ଏଥର ସେବା ଫେବାର କି କୌଣସି ବି ସୁବିଧା ଆମକୁ ମିଳୁ ବୋଲି ଆସିଲେ ଆଉ ଯେମିତି ସେମିତି କରିକି। ନିହାତି ଭାବରେ ଆଶା ଅଛି ଠାକୁରଙ୍କ ଦର୍ଶନ ମିଳିବ? ମିଳିବ ମିଳିବ ଆଜ୍ଞା। ଆଗରୁ କେମିତି ଥିଲା ଦର୍ଶନର ମାହୋଲ, ବର୍ତ୍ତମାନ କେମିତି ରହିଛି ଦର୍ଶନ? ଆଗରୁ ତ ଏବେ ତ କରୋନା ପାଇଁ ବୋଲିକିନା ସବୁ ଜାଗାରେ କମିଯାଇଛି, ବର୍ତ୍ତମାନ
ଦର୍ଶନ ମାନେ ଇଏ କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ମନ୍ଦିର ମନ୍ଦିର ଖୋଲା ନାହିଁ ବୋଲିକି। ତ ଯେଉଁଠୁ ଚାଲିଛି ଭାବରେ ଆମେ କିଛି ସ୍ଥାନୀୟ ବାସିନ୍ଦା, କିଛି ଭକ୍ତ ଆଉ କିଛି କାଉଡ଼ିଆଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ କି ବିଗତ 2 ବର୍ଷ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ଏଠି କେଉଁଭଳିଆ ରହିଛି, ସ୍ଥିତି କେଉଁଭଳିଆ ରହିଛି। ତ ପ୍ରଶାସନ ନିହାତି ଭାବରେ ଭକ୍ତଙ୍କର ଉପରେ, ଭକ୍ତଙ୍କର ଆଶା ଅଭିଳାଷ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଦର୍ଶନ କରିବାର କିଛି ନା କିଛି ଗୋଟେ ମାଧ୍ୟମ ବାହାର କରିବାର ଆବଶ୍ୟକତା ରହିଛି। ଜୟପୁରର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜ କୁମାର ଦାସ, ଅର୍ଗସ ନ୍ୟୁଜ।